ହେଇଟି ଶୁଣୁଛ, ଆଜି ଘରେ କିଛି ଖାଇବାକୁ ନାହିଁ। ବଜାରରୁ ଯାଇ କିଛି ଖାଇବାକୁ ନେଇ ଆସ। ବାପା ବାପା, ଆଜି ମୋ ପାଇଁ ଚକୋଲେଟ ଆଣିବ। ନାଇଁ ନାଇଁ, ମୋ ପାଖରେ ପଇସା ନାହିଁ। ମୁଁ ତୋ ପାଇଁ ଚକୋଲେଟ ଆଣିପାରିବିନି। ହଉ ଠିକ ଅଛି, ତୁମେ ଯାଅ ଶୀଘ୍ର ଖାଇବା ଆଣ। ପିଲାଟା ମୋର ଚକୋଲେଟ ପାଇଁ କହୁଥିଲା, ହେଲେ ମୁଁ କ'ଣ କରିବି? ଯେତିକି ପଇସା ଅଛି ସେତିକିରେ ତ ଖାଦ୍ୟ ପାଇଁ ଅଣ୍ଟିବନି। ଆରେ ଭାଇ, କୁଆଡ଼େ ଯାଉଛ? ଏତେ ଦିନ ପରେ ତମର ଦେଖା। ହଁ ବଣ୍ଟି, ମୁଁ ବଜାରକୁ ଖାଇବା ଆଣିବାକୁ ଯାଉଛି। ତୁମେ କୁଆଡ଼େ ଯାଉଛ? ଭାଇ, ମୁଁ ଶୁଣିଛି ଜଙ୍ଗଲରେ କୋଉଠି ଚକୋଲେଟ ବର୍ଷା ହେଉଛି। ମୁଁ ତାକୁ ଖୋଜିବାକୁ ଯାଉଛି। ବଣ୍ଟି, ମୋର ବି ଚକୋଲେଟ ଦରକାର। ମୋ ଝିଅ ବହୁତ ଅଳି କରୁଥିଲା। ମୁଁ ବି ତୁମ ସାଙ୍ଗରେ ଖୋଜିବାକୁ ଯିବି, ଚାଲ। ଏହା କହି ସେ ଦୁଇଜଣ ଚକୋଲେଟ ଖୋଜିବାକୁ ଯାଆନ୍ତି। ଆଉ ଏତିକି ବେଳେ ଜୋରରେ ବର୍ଷା ହେବାକୁ ଲାଗେ। ଆରେ ବଣ୍ଟି, ଏତେ ଜୋରରେ ବର୍ଷା ହେଉଛି, ଆମେ ଆଉ କେମିତି ଯିବା? ଆରେ କାଳୁ ଭାଇ, ବର୍ଷା କମିଯାଉ ତାପରେ ଯିବା। ବର୍ଷା କମିବା ପରେ ସେମାନେ କିଛି ଦୂର ଯାଆନ୍ତି। କିଛି ବାଟ ଗଲା ପରେ ଗୋଟିଏ ଜାଗାରେ ସେମାନେ ବହୁତ ସାରା ଚକୋଲେଟ ପଡ଼ିଥିବାର ଦେଖନ୍ତି। ଆରେ କାଳୁ ଭାଇ, ଦେଖ ଦେଖ, କେତେ ସାରା ଚକୋଲେଟ ପଡ଼ିଛି। ବୋଧହୁଏ ଏଇଠି ଚକୋଲେଟ ବର୍ଷା ହେଇଥିଲା। କାଳୁ କାଉ ଓ ବଣ୍ଟି ପାରା ସେ ଚକୋଲେଟ ସବୁକୁ ତାଙ୍କ ବ୍ୟାଗରେ ଭର୍ତ୍ତି କରନ୍ତି। ସେତିକି ବେଳେ ଗୋଟେ ଦୁଷ୍ଟ ଚିଲ ତାଙ୍କ ପାଖକୁ ଆସେ। ଆରେ ହେ, ଏଠାରେ ଏତେ ଚକୋଲେଟ କେଉଁଠୁ ଆସିଲା? ମୁଁ ତ ଏଇଠି ରହୁଛି, ହେଲେ ମୋ ଆଗରୁ ଏମାନେ ନେଇଯାଉଛନ୍ତି। ନା, ମୁଁ ଏମିତି ହେବାକୁ ଦେବିନି। ଏସବୁ ମୋର। ଆରେ ହେ ଦୁଷ୍ଟ କାଉ ଓ ପାରା, ତୁମେ ସବୁ କ'ଣ ପାଇଁ ଏ ଚକୋଲେଟ ଚୋରି କରୁଛ? ସବୁ ଚକୋଲେଟ ଏଠାରେ ରଖ। ଏସବୁ ହେଉଛି ରାଜକୁମାରୀଙ୍କର, ଆଉ ମୁଁ ହେଉଛି ଏ ଚକୋଲେଟର ଜଗୁଆଳି। କ୍ଷମା କରିଦେବେ ଆଜ୍ଞା, ଆମେ ଜାଣିନଥିଲୁ। ଏଇ ନିଅନ୍ତୁ, ଆମେ କିଛି ବି ନେବୁ ନାହିଁ। ଏହା କହି କାଉ ଓ ପାରା ସେଠାରୁ ଚାଲିଯାଆନ୍ତି। ଆରେ କାଳୁ, ତୁମର ଏତେ ଡେରି କ'ଣ ପାଇଁ ହେଲା? କାଳୁ କାଉ ଟୁନିକୁ ସବୁ କଥା କୁହେ। ହେଲେ କାଳୁ, ଆରପଟ ଜଙ୍ଗଲରେ ତ କେହି ବି ରାଜକୁମାରୀ ନାହାନ୍ତି। ମତେ ଲାଗୁଛି ସେ ଚିଲ ବୋଧହୁଏ ମିଛ କହୁଛି। ମୁଁ ଯାଏ ଦେଖେ ପ୍ରକୃତ କଥା କ'ଣ। ଟୁନି ସେହି ଜଙ୍ଗଲ ଆଡ଼କୁ ଯାଏ। କିଛି ବାଟ ଗଲା ପରେ ସେ ଦେଖେ ସେ ଚିଲ ଗୋଟିଏ ଜାଗାରେ ବସି ଚକୋଲେଟ ବିକ୍ରି କରୁଛି। ଚକୋଲେଟ ନିଅ ଚକୋଲେଟ, 10 ଟଙ୍କାରେ 5ଟା। ଆରେ ଓ ଚିଲ ଭାଇ, ତୁମେ ଏତେ ଚକୋଲେଟ କେଉଁଠୁ ଆଣିଲ? ଆମ ରାଜକୁମାରୀଙ୍କର ଜଙ୍ଗଲରୁ। ହେଲେ ଏଠାରେ ତ କେହି ରାଜକୁମାରୀ ନାହାନ୍ତି। ତୁମେ ମିଛ କହୁଛ। ଏସବୁ ହେଉଛି ଆମ ଜଙ୍ଗଲର ବାଘ ରାଜାଙ୍କର। ତୁମେ ମତେ ଏସବୁ ଦେଇଦିଅ, ନହେଲେ ରାଜାଙ୍କୁ କହି ତୁମକୁ ଦଣ୍ଡ ଦେବି। ଚିଲ ଟୁନି କଥା ଶୁଣି ଡରିଯାଏ, ଆଉ ତାକୁ ସବୁ ଚକୋଲେଟ ଫେରେଇ ଦିଏ। ଟୁନି ସେ ଚକୋଲେଟ ସବୁକୁ ଆଣି ତା ଝିଅକୁ ଦିଏ।